ସତ କଥା ହେଲା, ଇଏ ସବୁବେଳେ ସୁଯୋଗ ଖୋଜୁଥାଏ କେମିତି ରୋହିତ ଭାଇ ପାଖକୁ ଆସିବ। कौन पाई एते हंगामा? सबस मेघा ड्रामाटा तमे ठीक जमे देला। मेघा तम कथा तो मु किछि बुझि पारलिनी, सब बेले सुजो खोजु थाय माने माने जे मेघा रुहा मते कहिबा कु दियो माने हला जे ताकु आमे जेते भी मना कले रोहित भाई पाखु को न आसीले ताकु जम्मा भी भल लगेनी। कथा परे से दिन कथा से माने आग जानिबा दरकार। हां आमे सत सुनिबा को चाहू छु। अच्छा मु मिछ कहुची बिना कारण रे तते आमी से दिन घर बाहर कर देथिलु। मेगा चुप कर, कीप योर माउथ शट। ना मु जहा कहुची सत कहुची। जया रोहित भाई को फसेबा को चेष्टा करूची। आउ जेते मना कले भी से रोहित भाई को छाड़ी रहे पारिबनी।
कहिजी सब सत कहिजी जय मेघा जहा कहिजी सत से कथा रे तोर ता ऊपर हाथ उठेबा ठीक हेलानी देखत मो कथा टिके सुना तो जया को नहीं घर टिके भूल बुझाणा ही मुझे सब कथा बुझेदेवी भूल भूल तो आम द्वारा ही आज सफा सफा जना पड़गला सत कथा है आपण मान आम बड़ लोक नुह आमपाई सबुठू आम इज्जत बड़ ଏବେ ସମସ୍ତଙ୍କ ମନକୁ ଶାନ୍ତି ମିଳିଗଲା ଝିଅଟା ପାଇଁ କେତେ ଥର ଆମ ନାକ କଟିବ ଗେଷ୍ଟ ମାନେ ୱେଟ୍ କରିଛନ୍ତି ଚାଲ ସମସ୍ତେ ତଳକୁ ଠିକ ହବନି କିଛି ଠିକ ହବନି
ସବୁ ସରିଗଲା। ମୋ ସଂସାର ବସି ବାହାଘର ଉଜୁଡ଼ିଗଲା। ସବୁ ସରିଗଲା। କିଛି ଠିକ ହବନି। ଜୟା ପଛରେ ମୋ ଛଡ଼ା ଆଉ କିଏ ପଡ଼ିଛି? ଜୟା ବାହାଘର ଭାଙ୍ଗିଗଲେ ଆଉ କାହାର କ'ଣ ଲାଭ? ନା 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 ନା, ଏ ବାହାଘର ଭାଙ୍ଗିଗଲେ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏତେ ସବୁ ପ୍ଲାନ୍, ସବୁକିଛି ଅଧା ହୋଇଯିବ। ନା ସବୁକିଛି ନା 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 ନା। କେବେ ବି ଏମିତି ହେବାକୁ ଦେବେନି, କେବେ ବି ନାହିଁ। ହେଲେ ହେଲେ ଏବେ କ'ଣ କରିବି? ଇଏ ବାହାଘର ପାଇଁ ସେମାନଙ୍କୁ କେମିତି ବନେଇବି? କେବଳ ଜଣେ ଚାହିଁଲେ ଏ କାମଟା ହେଇପାରିବ। କେବଳ ସିଏ ହିଁ ଏ ବାହାଘର ପାଇଁ ସେମାନଙ୍କୁ ମନେଇ ପାରିବ। ମ୍ୟାଡ଼ାମ, ଆପଣଙ୍କର କି ଟେନସନ୍ ଚାଲିଛି ଆମେ ତ ପଚାରିବୁନି, ହେଲେ ଗୋଟେ କଥା କହିବି। ପରିବାରରେ ବେଳେବେଳେ ଅସୁବିଧା ହୁଏ, ଅଶାନ୍ତି ସୃଷ୍ଟି ହୁଏ, ଝଗଡ଼ା ହୁଏ, ସେଥିପାଇଁ ଏ ଜନ୍ମାଷ୍ଟମୀ ଖୁସିକୁ ଆପଣ ନଷ୍ଟ କରିଦେବେନି। ଆଗକୁ ଆପଣଙ୍କ ଘରକୁ ବହୁତ ବଡ଼ ଖୁସି ଆସୁଛି। ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି। ଆପଣଙ୍କ ବଂଶର କୁଳ ପ୍ରଦୀପ ଆସିବାକୁ ଯାଉଛି। ମାନେ ଆପଣଙ୍କ ବୋଉ ମା ହେବାକୁ ଯାଉଛନ୍ତି। ମାନେ ଆପଣ କହୁଛନ୍ତି ଭୂମି ପ୍ରେଗନେଣ୍ଟ ଅଛି? ହଁ, ଭୂମି ପ୍ରେଗନେଣ୍ଟ ଅଛନ୍ତି। ଆମେ ତାଙ୍କ ଚାଲିଚଳନ ଅନୁମାନ କରିଦେଲୁ। ଏଇଟା କେମିତି ସମ୍ଭବ? ଭୂମି ମା କେମିତି ହେଇପାରିବ? ଆଇ ମିନ୍, ଆପଣଙ୍କ ବୋଉ କେଉଁଠି? ଆମେ ଆଣ୍ଠୁ ଅପଳ ଦେଇ ଆଶୀର୍ବାଦ କରିବାକୁ ଚାହୁଁଛୁ। ଭଗବାନ କରନ୍ତୁ ତାଙ୍କ କୋଳରେ ଆଣ୍ଠୁ ଅପଳ ନିଜେ ଜନ୍ମ ନିଅନ୍ତୁ। ଭୂମି ଉପରେ ଅଛି, ତାକୁ ଆସିବାକୁ ଟାଇମ୍ ଲାଗିବ। ତାହେଲେ ଏ ଆଣ୍ଠୁ ଗୋପାଳକୁ ରଖନ୍ତୁ, ବୋଉ ହାତରେ ଦେଇଦେବେ।
ଭୂମି କହିବେ ବେଶୀ କାମ କରିବେନି, କାହିଁକି ନା ତାଙ୍କ ମୁଣ୍ଡ ବୁଲାଉଥିଲା ନା। ହଉ ଆସୁଛୁ ଆଜ୍ଞା, ନମସ୍କାର। ଭାଉଜ ଏତେ ବଡ଼ କଥା ହେଲେ ସେ ଆମକୁ କହିନଥିଲା କାହିଁକି? ବାହାର ଲୋକ ଜାଣିଥିଲେ, ଅଥଚ ଆମେ ଘର ଲୋକ ଜାଣିନଥିଲୁ, ଆମକୁ ସେ ଲୁଚେଇଲା କାହିଁକି? ଯେତେ ବି ମନା କଲେ ରୋହିତ ଭାଇ ପାଖକୁ ନ ଆସିଲେ ତାକୁ ଜମା ବି ଭଲ ଲାଗେନି। ସେମିତି କିଛି ବି ନୁହଁ, ମୋତେ ବିଶ୍ୱାସ କର। ମୁଁ ମିଛ କହୁଛି? ବିନା କାରଣରେ ତତେ ଆମେ ସେଦିନ ଘରୁ ବାହାର କରିଦେଇଥିଲୁ। ଆଜି ମୁଁ ଏନଗେଜମେଣ୍ଟ ଭାଙ୍ଗିଦେଲି। ଭୂମି, ଆଜ୍ଞା ମମି। ତୁ ଆମକୁ କିଛି କଥା କହୁନୁ କ'ଣ ପାଇଁ? କୋଉ କଥା ମମି? ଏଇ ନେ ଆଣ୍ଠୁଆ ଗୋପାଳ। ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସିଥିଲେ ସେମାନେ ଦେଇକି ଯାଇଛନ୍ତି, ଏଇଟା ସେମାନଙ୍କର ତୋ ପାଇଁ ଆଶୀର୍ବାଦ। ଆଉ ହଁ, ଆଉ ଗୋଟେ କଥା, ସେମାନେ କହିକି ଯାଇଛନ୍ତି ଯେ ତୁ ପ୍ରେଗନେଣ୍ଟ ଅଛୁ। କହୁଛନ୍ତି ମମି? ସେମିତି କିଛି ବି କଥା ନୁହଁ। ତୋର ମୁଣ୍ଡ ବିନ୍ଧୁଥିଲା ନା? ହଁ ହଁ, ମୁଣ୍ଡ ବୁଲାଉଥିଲା ସତ, କାହିଁକି ନା ମୋ ଦେହ ଭଲ ନଥିଲା ମମି। ଆଉ ସେମାନେ ଯେଉଁ କଥା କହିଲେ ସେମିତି କିଛି ବି କଥା ନୁହଁ। ଓହୋ, ମୋର ତ ତଣ୍ଟି ଶୁଖିଯାଇଥିଲା। ଇଏ ଯଦି ମା ହେଇଯିବ ତାହେଲେ ତ ସବୁ ଶେଷ ହେଇଯିବ। କି ଲୋକ ଏମାନେ, ଯାହା ମନକୁ ଆସୁଛି ସେୟା କହିଯାଉଛନ୍ତି। ବୋଧେ ସେମାନେ କିଛି ଭୁଲ ବୁଝିଥିବେ, କିନ୍ତୁ ସେମାନେ ଯାହା କହୁଥିଲେ ସେମିତି କିଛି ବି ନୁହଁ। ଇଟ୍ସ ଓକେ। ଓହୋ, ସେମିତି କିଛି ବି ନୁହେଁ, ଆମେ ତ କେତେ କ'ଣ ଭାବିଦେଇଥିଲୁ, ରାତି ବହୁତ ହେଲାଣି, ଚାଲ ଯିବା। ଏମିତି ବି ମୁଣ୍ଡ ଗରମ ହେଇଗଲାଣି, ଏକରେ ତ ସେ ପୂଜାପାଠ, ତା ସହିତ ସେ ଜୟାର କାଣ୍ଡ କାରନାମା। ଜାନ୍ସି, ତୋ ନା ମୋ ସାମ୍ନାରେ ବିଲକୁଲ ନବନି। ଗୁଡ୍ ନାଇଟ୍, ଚାଲ ସମସ୍ତେ। ଆଭା ବହୁତ ଜୋରରେ ରାଗିକି ଯାଇଛି, ସେ ନିଶ୍ଚୟ ଭୂମି ଆଉ ମୋ ରିଲେସନକୁ ଭୁଲ ଭାଲ ବୁଝିଥିବ, ତାକୁ ସବୁ କଥା କ୍ଲିୟର କରିବାକୁ ପଡ଼ିବ। ଡାଡ଼ି, ମୁଁ ଆଣ୍ଠୁଆ ଗୋପାଳ
पूजा घरे रखी दे आसुचे। दानिधि कौन है ला? मन दुख कहीं कर मीछ कथाटा निश्चय दिन सत हे धर्य धर से कृष्ण भगवान चाहिए बहुत शीघ्र तुम अजा हब आजे जे भी कहीं भूमि आ जय भितर भल पड़ा से मानक संपर्क बदलला भितर जय बहुत बदली जाइए तुम देख समय सांगे सबकि ठीक है जीवो। ठीक अच्छे चल जा स्वप्न केबे भी पूरा हुए नहीं पापा जमी जय आ मो संपर्क जय केबे भी मोर हो पारे कहीं से आभा कथा दे सारी।